ଆଲୋ, ହଠାତ୍ ଏତେ ଖରାରେ କ'ଣ ପାଇଁକି ମୁଁ ଛାତ ଉପରକୁ ଆସିଲି? ତ ଚାଲନ୍ତୁ, ଆପଣଙ୍କୁ ଜଣାଉଛି। ତ ଏଇଠି ଦେଖନ୍ତୁ, କ'ଣ ଦେଖୁଛନ୍ତି ବା? ମୋତେ ତ କିଛି ଦେଖାଯାଉନି। ଆପଣମାନେ କ'ଣ ଦେଖୁଛନ୍ତି? ସେଠି ଖାଲି ମାଙ୍କଡ଼ ଗୁଡ଼ା ବସିଛନ୍ତି। ତାଙ୍କ ସାଉଣ୍ଡ ଶୁଣିକି ମୁଁ ଛାତ ଉପରକୁ ଦୌଡ଼ିକି ପଳେଇ ଆସିଲି, କାହିଁକିନା କିଛି ଦିନ ତଳେ ତ ଆସିଥିଲେ। ମୋର ଗୋଟେ ଧଳା ଗୋଲାପ, ତା ମୁଣ୍ଡ ଗଣ୍ଡି ପୁରା ଅଲଗା କରିଦେଇ ଯାଇଛନ୍ତି। ତା ଗଣ୍ଡିଟାକୁ ଆଣି ମୁଁ ଏଠି ପୋତି ଦେଇଛି, ତା ମୁଣ୍ଡଟାକୁ ସେଠି ପୋତିଛି। ସେଇଟା ବଞ୍ଚିବ କି ନାହିଁ, ମୁଁ ସେଇଟା ବି ଜାଣିନି। ଛାତ ଉପରକୁ ଯେହେତୁ ଆସିଛି, ତ କେତେ ଗୁଡ଼େ ଫୁଲ ବି ଫୁଟିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ତ ଏ ହଳଦୀ କଲର୍ର ଗୋଟେ ଫୁଲ ଫୁଟିଛି, ଫୁଟିନି ତ, ଏବେ ଫୁଟୁଛି। ଆଉ ତାର ବହୁତ ସାରା କଢ଼ ବି ଆସୁଛି। ଫୁଲ ଗଛ ନାଁଟା ମୋର ମନେ ପଡ଼ୁନି, କିନ୍ତୁ ଫୁଲଟା ବହୁତ ସୁନ୍ଦର ଦେଖାଯାଏ। ତାପରେ ଗୋଟେ କସ୍ମସର ଗୋଟେ ପିଙ୍କ କଲର୍ର ଫୁଲ, ବହୁତ ସାରା କଢ଼ ଆସିଛି, ଫୁଟିନି, ଫୁଟିବ। ଆଉ ଏଠି ଦେଖନ୍ତୁ, ମାନେ ଏ ଗଛଟାକୁ ମୁଁ ଏତେ ଖତ, ମାଟି, ପାଣି, ସାର ଦେଇକି ଏଡ଼େଟରୁ ଏଡ଼େଟେ କଲି, ଶେଷରେ ମୋତେ ଗୋଟେ ଗେଣ୍ଡୁ ଫୁଲ ଦେଲୁ ଲୋ। ତୁ ଗୋଟେ ମଣ୍ଡାଟେ ଫୁଟିଥିଲେ ମୁଁ କେତେ ଖୁସି ହେଇଥାନ୍ତି। ମୋ ମନକୁ ପୁରା ଚୁନା କରିଦେଲୁ। ହଉ ଛାଡ଼, ଫୁଲ ତ ଫୁଲ, ଆଉ ତୋତେ କ'ଣ କହିବି। ଆଉ ଏଠି ରେଡ୍ ରେଡ୍ କଲର୍ର ଫୁଲ ସବୁ ଛୋଟ ଛୋଟ ଫୁଟିଛି। ଆକ୍ଚୁଆଲି କହିବାକୁ ଗଲେ ମୁଁ ବହୁତ ସାରା ଫୁଲ ଗଛ ଲଗେଇଛି, କିନ୍ତୁ ଫୁଲ ଗଛ ନାଁ ମୋର ମନେ ପଡ଼ୁନି। ତ ଏଠି ଗୋଲାପ ଗଛରେ ବହୁତ ସାରା ପତ୍ର ଶୁଖିଥିଲା, ତ ତାକୁ ଏଠି ତୋଳି ନେଲି। ତ ଏଠି ଗୋଟେ ଗୋଲାପ ଫୁଲ ଫୁଟିଛି। ବାକି ଏଇଟା 3-4 ଦିନ ତଳେ ଫୁଟିଥିଲା, ଏଇଟା ଶୁଖିଗଲାଣି। କଢ଼ ବି ଏବେ 3-4ଟା ଖଣ୍ଡେ ପଳେଇ ଆସିଛି। କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। हमारा शकल बुरा है तो क्या हुआ, फोटो में तो अच्छा दिखता हूँ ना। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ଟେ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।